ବ୍ରହ୍ମପୁରରେ ମେଡିକାଲ ହେଲ୍ଥ କେୟାର ଗ୍ରୁପ ଟ୍ରଷ୍ଟ ତରଫରୁ ମେଡିକାଲର ବାହାରୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଖାଇବା ବାଣ୍ଟିବା ସହିତ ବହୁତ ସହଯୋଗ କରୁଛନ୍ତି, ଯାହାକି ଏମାନଙ୍କର ମଣିଷ ପଣିଆକୁ ସମସ୍ତେ ପାଖରେ ପହଞ୍ଚାଇ ପାରିବ। ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ଥିବାବେଳେ ଏମାନଙ୍କେ ଲୋକମାନଙ୍କୁ ଫ୍ରିରେ ଖାଇବା ବଣ୍ଟନ କରୁଛନ୍ତି। ଏହି ଅନୁଷ୍ଠାନର ମୁଖ୍ୟ ସନ୍ତୋଷୀ ବେହେରା, ବ୍ରହ୍ମପୁର ଆର୍ମୁରଲୀ ମୋହନ ରାଓ, ବବ୍ଲୁ ସୁମନ, ମନୋଜ ଗଣେଶ, ବାପି ଶଙ୍କର, ନନ୍ଦନ, ଅନିଲ ମାମା ଏବଂ ବହୁତ ସଦସ୍ୟ ଏମାନଙ୍କ ସହଯୋଗରେ ଏହି ଅନୁଷ୍ଠାନ ସେମାନଙ୍କ ସଠିକ୍ ରୂପରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏହି ଖୋଲି ଖାଇବା ବଣ୍ଟନ କରିବା ସହିତ ରୋଗୀମାନଙ୍କ ପାଇଁ ବ୍ଲଡ୍ ଯୋଗାଡ଼ କରିବା, ଆର୍ଥିକ ଗରିବ ଲୋକମାନଙ୍କୁ ଫ୍ରିରେ କେମିତି ସ୍ୱାସ୍ଥ୍ୟ ସେବା ପାଇପାରିବେ ସେଥିପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଏହି ଅନୁଷ୍ଠାନରେ କାହାକୁ ଯଦି ସହଯୋଗର ଆବଶ୍ୟକ ତାହେଲେ ସେମାନେ ଅଫିସ ସହିତ ଯୋଗାଯୋଗ କରିପାରିବେ। ଏହି ଅଫିସଟି ଗାନ୍ଧୀନଗର 7th ଲାଇନ୍ରେ ଅଛି। ଆପଣ ପରିଚୟ? ମୁଁ ହେଉଛି ଗୋଟେ ମେଡିକାଲ ହେଲ୍ଥ କେୟାର ଗୋଟେ ସଦସ୍ୟ। ମୋ ନାଁ ହେଉଛି ମନୋଜ କୁମାର ଦାସ। ଆଉ ପ୍ରୋଗ୍ରାମ ବିଷୟ କ'ଣ କହିବି? ପ୍ରୋଗ୍ରାମ ମିନ୍ସ ଆମର ଏଇଟା ଗୋଟେ ଚାଲିଛି ପ୍ରତି ସଣ୍ଡେରେ, ଯେହେତୁ ଆମର ମେଡିକାଲରେ ଭାତ ଡାଲମା ଯେଉଁ ବନ୍ଦ ଥାଉଛି ସଣ୍ଡେ ସଣ୍ଡେ, ପ୍ରତି ସଣ୍ଡେରେ ଆମର ମାସକୁ 4 ସଣ୍ଡେ ଆମ ଗ୍ରୁପ ପ୍ଲସ୍ ଆମର କେତେଜଣ ସହଯୋଗରେ ସେଇଟା ଚାଲିଛି। ଆଉ ଏଇ ମାସର ଆକ୍ଚୁଆଲି ଆମର ଦ୍ୱିତୀୟ ରବିବାରରେ ଆମର ସନ୍ତୋଷ ସାର୍ ବୋଲି ସିଏ ସହଯୋଗ କରନ୍ତି, ଯେହେତୁ ତାଙ୍କର ବାପା ଆଜି ଆବସେଣ୍ଟ, ସେ ଆଜି ପ୍ରେଜେଣ୍ଟ ନାହାନ୍ତି, ବାପାଙ୍କର ଦେହ ଟିକେ ଖରାପ ଅଛି, ସେ ଆଜି ଆବସେଣ୍ଟ ଅଛନ୍ତି। ଆମର ମେଡିକାଲ ହେଲ୍ଥ କେୟାର ଗ୍ରୁପ୍ର ଫାଉଣ୍ଡର ମେମ୍ବର ଯିଏକି ସେ ଗ୍ରୁପ୍କୁ ତିଆରି କରୁଛନ୍ତି ସନ୍ତୋଷ ସିନି ମ୍ୟାମ୍, ତାଙ୍କର ମଧ୍ୟ ଦେହ ଅପରେସନ୍ ହେଇଛି, ସେଥିପାଇଁ ସେ ମଧ୍ୟ ଆଜି ଆସିପାରିନାହାନ୍ତି। ଆମର ସୁମନ, ତାପରେ ଆମର ବାପି, ଆପଣଙ୍କ ପରିଚୟ? ମୋର ପରିଚୟ ହେଉଛି ମୁଁ ସୁମନ କୁମାର ବିଶୋଇ, ଆମର ମେଡ଼ିକାଲ ହେଲ୍ଥ କେୟାର ଗ୍ରୁପ ତାର ମୁଁ ୟୁଥ୍ ପ୍ରେସିଡେଣ୍ଟ ଅଛି। ଆପଣ ଅନୁଷ୍ଠାନଟା କ'ଣ ପାଇଁ? ଆପଣ ଆମର ଅନୁଷ୍ଠାନ ଆଜିକି 7 ହେଲାଣି ଯେହେତୁ ରବିବାରେ ମେଡ଼ିକାଲରେ ଆହାର କେନ୍ଦ୍ର ବନ୍ଦ ପ୍ରତି ସଣ୍ଡେ, ସେଇଥିପାଇଁ ବୋଲି ଖାଇବାକୁ ଦିଆହେଉଛି। ଯେହେତୁ ଦେଖନ୍ତୁ ଅନ୍ୟବାରେ ଆହାର କେନ୍ଦ୍ର 5 ଲୋକଙ୍କୁ ଖାଇବା ମିଳିଯାଉଛି, ଯାହାର ପଇସା ଅଛି ସେ କେବେ ଲାଇନ୍ରେ ଲାଗିକି ଖାଇବନି, ଯାହାର ପଇସା ନାହିଁ ସିଏ ଏକା ଲାଇନ୍ରେ ଲାଗିକି ଖାଇବ। ତ ସେଇଥିପାଇଁ ଯେଉଁ ଗରିବ ଲୋକ ପାଇଁ ଯେଉଁ ବାହାରୁ ଆସୁଥାଉଛନ୍ତି ତାଙ୍କଙ୍କ ପାଇଁ ବୋଲିକରି 5 ଏଇଟା ଯେଉଁ ଆହାର କେନ୍ଦ୍ର ଚାଲିଛି। ଆପଣ ଆହାର କେନ୍ଦ୍ର ଯେଉଁ ଆଦାୟ କେମିତି କ'ଣ ହୁଏ? ସେଇଟା ଆମର ଗୋଟେ ଗ୍ରୁପ୍ ଅଛି ମେଡ଼ିକାଲ ହେଲ୍ପ କେୟାର ଗ୍ରୁପ୍, ତା'ର ପ୍ରତି ମାସରେ କଲେକ୍ସନ୍ ହେଉଛି, ସେଇ କଲେକ୍ସନ୍ରେ ଆମର ଯାହା ହେଲା ପ୍ଲସ୍ ଆମର ବି ଭାଇମାନେ ଅଛନ୍ତି ବଡ଼ ବଡ଼ ଭାଇମାନେ, ତାଙ୍କେ ବି ପ୍ରତି ସପ୍ତାହରେ ସାହାଯ୍ୟ କରୁଛନ୍ତି, ସେମିତିରେ କଲେକ୍ସନ୍ କରିକି ଦିଆହେଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ।